ଆଜି ମୁଁ ଧନ ବିଷୟରେ କହିବି ନାହିଁ କି ମନ ବିଷୟରେ କହିବି ନାହିଁ। ଆଜି ମୁଁ କେବଳ ପ୍ରକୃତ ମନୁଷ୍ୟ କିଏ ଓ ପ୍ରକୃତ ମନୁଷ୍ୟ କାହାକୁ କହିବା, ତା ବିଷୟରେ କହିବି। ଆଜିର ଦୁନିଆରେ ଲୋକ ବହୁତ କିଛି ଖୋଜନ୍ତି। କେହି ଖୋଜନ୍ତି ଧନ ତ କେହି ଶକ୍ତି, ତ କେହି ଖୋଜନ୍ତି ପଦବୀ, ତ କିଏ ଖୋଜେ ନାମ। କିନ୍ତୁ ପ୍ରକୃତ ମନୁଷ୍ୟ ପାଖରେ କ'ଣ ଥାଏ, ଆପଣ ଜାଣିଛନ୍ତି କି? ପ୍ରକୃତ ମନୁଷ୍ୟ ପାଖରେ ଥାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ମାନବିକତା। ଏହି ଚାରୋଟି ଜିନିଷ ଯାହା ପାଖରେ ଅଛି, ସିଏ ହିଁ ପ୍ରକୃତ ମନୁଷ୍ୟ। ଧନ ଥିଲେ ଆପଣ ବଡ଼ ହୋଇପାରନ୍ତି, ଶକ୍ତି ଥିଲେ ଆପଣ ପ୍ରଭାବଶାଳୀ ହୋଇପାରନ୍ତି, କିନ୍ତୁ ଯଦି ହୃଦୟରେ ତୁମର ସ୍ନେହ ନାହିଁ, ଭଲ ପାଇବା ନାହିଁ, ମାନବିକତା ନାହିଁ, ତାହେଲେ ସେସବୁର କୌଣସି ମୂଲ୍ୟ ନାହିଁ। ଗୋଟେ ସତ୍ୟ କଥା ହେଲା, ମହାନ ସେ ନୁହେଁ ଯିଏ ଅଧିକ ଧନ ଅର୍ଜନ କରିଛି। ମହାନ ସେ ଯେ ନିଜ ହୃଦୟରେ ସ୍ନେହ, ଭଲ ପାଇବା ଓ ମାନବିକତାକୁ ଜୀବନ୍ତ ରଖେ। ଶେଷରେ ମୁଁ ଏତିକି କହିବି, ସ୍ନେହ ପ୍ରେମରେ ଭରିଥିବା ହୃଦୟ ହିଁ ମଣିଷକୁ ପ୍ରକୃତ ମନୁଷ୍ୟ ବନାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କର ମତାମତ ନିହାତି ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା।